ମୁଣ୍ଡ ଉପରେ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ମନରେ ସଞ୍ଚାର ହେଉଛି କୋଭିଡ ଭୟ। ଏ ଭିତରେ ସିବିଏସ୍ଇ ପ୍ରକାଶ କରିଛି ବିଜ୍ଞପ୍ତି, ଏବେ ଚାଲିଛି ପ୍ରାକ୍ଟିକାଲ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ଫେବୃଆରୀ 15ରୁ ମାର୍ଚ୍ଚ 21 ଯାଏଁ ଦଶମ ଏବଂ ଏପ୍ରିଲ 5 ଯାଏଁ ଚାଲିବ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ଏନେଇ ସିବିଏସ୍ଇ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଖାସ କରି ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଉପରେ ଏକ୍ସଟର୍ନାଲଙ୍କର ରହିବ କଡ଼ା ନଜର। ଦେଖନ୍ତୁ, ନଭେମ୍ବର 15 ସୁଦ୍ଧା ଆମର ସବୁ ସିଲେବସ୍ କମ୍ପ୍ଲିଟ୍ ହୋଇଯାଇଥିଲା। ତାପରେ ଆମେ ଗୋଟେ ପ୍ରି ବୋର୍ଡ଼ ବି କରିଛୁ, ଆଉ ପ୍ରି ବୋର୍ଡ଼ରୁ ରିଜଲ୍ଟ ବି ଆସିସାରିଲାଣି, ରିଜଲ୍ଟ ଏନାଲିସିସ୍ କରୁଛୁ। କିଛି ପିଲା ଭଲ କରିଛନ୍ତି, କିଛି ପିଲା ଟିକେ ଅଛନ୍ତି ପଛରେ, ତାଙ୍କ ପାଇଁ ଆମେ ଗୋଟେ ଷ୍ଟଡି କ୍ୟାମ୍ପ ବି କଲୁ। ଆଉ ଷ୍ଟଡି କ୍ୟାମ୍ପରେ ଆମେ ଇଣ୍ଡିଭିଜୁଆଲ୍ ଆଟେନ୍ସନ୍ ଦେଲୁ, ଯେଉଁଟାକି ଲେଟ୍ ବ୍ଲୁମର୍ସ ଆଉ ମିଡ଼ିଲ୍ ମାନଙ୍କୁ, ଆଉ ବ୍ରାଇଟ୍ ଲାଇନ୍ ପାଇଁ ଆମେ ଅନଲାଇନ୍ ଥ୍ରୁରୁ ତାଙ୍କୁ ଆମେ କିଛି କିଛି ଗାଇଡ଼େନ୍ସ ଦେଲୁ, ସେମାନେ କରିଯାଉଛନ୍ତି। ଆମେ ବର୍ତ୍ତମାନ କ୍ୱାଲିଟି କେମିତି ଇମ୍ପ୍ରୁଭ୍ ହେବ ତା ପାଇଁ ଡିଫରେଣ୍ଟ ପ୍ଲାନ୍ କରିଛେ। ଆଉ ପିଲାଙ୍କୁ ଗୋଟେ ସ୍ମାର୍ଟ ଲର୍ଣ୍ଣିଂ ଟେକ୍ନିକ୍ସ ଗୁଡ଼ାକ ଆମେ ଦେଉଛେ। ଟିଚର୍ସ ବି ଜାଣିଲେଣି ବର୍ତ୍ତମାନ ସେ ଛୋଟ ଛୋଟ ନୋଟ୍ସର, ତାଙ୍କ ଇଣ୍ଡିଭିଜୁଆଲ୍ ପ୍ଲାନିଂ ସିଟ୍ ବି ତିଆରି କରୁଛୁ ଗୋଟେ ଗୋଟେ ପିଲାଙ୍କ ପାଇଁ। ନାଇଁ, କୋଭିଡ଼ ଭୟ ନାହିଁ, କିନ୍ତୁ ସିବିଏସ୍ଇ ଭାବିଛନ୍ତି କି ସିଲେବସ୍ ଆଉ ଡେଟ୍ ସିଟ୍ ବାହାର କରିବ, ତ ସେମାନଙ୍କର ଡେଟ୍ ସିଟ୍ ବାହାର ଯାଇଛି ତ କ୍ୟାନସଲ୍ ୱ୍ୟାନସଲ୍ ତ ହେବନି, ତ କୋଭିଡ଼ରେ ସେମିତି କିଛି ଭୟ ନାହିଁ। ସିଲେବସ୍ ନଭେମ୍ବର 15 ଡେଡ୍ଲାଇନ୍ ଥିଲା, ତା ଆଗରୁ ଟିଚର୍ସ ମାନେ ସାରିଦେଇଛନ୍ତି। ମଝିରେ ୱିଣ୍ଟର କ୍ୟାମ୍ପ ବି ହେଇଥିଲା, ସେଥିରେ ଯେଉଁ ୱିକ୍ ଷ୍ଟୁଡେଣ୍ଟସ୍ ତାଙ୍କୁ ପଢ଼ିଆ ହେଇଥିଲା ଯେ ପ୍ରି-ବୋର୍ଡ 1ରେ ଟିକେ କମ୍ ମାର୍କ ରଖିଥିଲେ, ବଟ୍ ଏଇନା ସବୁ ଖାଲି ରିଭିଜନ୍ ହିଁ ଚାଲିଛି। ଚଳିତ ବର୍ଷ ସିଏଚ୍ଏସ୍ଇ ପରୀକ୍ଷା ପାଇଁ ସିସିଟିଭି ସର୍ଭେଲାନ୍ସକୁ ଦିଆଯାଇଛି ଗୁରୁତ୍ୱ। ପରୀକ୍ଷା ଦିନ 10ରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ମାର୍ଚ୍ଚ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ 19 ଦିନରେ ସରିବ ପରୀକ୍ଷା। ଏନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ବାହାରି ନଥିବା ବେଳେ କୋଭିଡ ଭୟ ବଢ଼ାଇଛି ଚିନ୍ତା। ଅଲ୍ ଆରେଞ୍ଜମେଣ୍ଟସ୍ ଆମେ ସବୁ କରିଦେଇଛୁ, ବାକି ପ୍ରାକ୍ଟିକାଲି ଯେଉଁ CCTV ଲଗା ହେବ, କାହିଁକି ୟୁନିଭର୍ସିଟି ଏବେ ଟିକେ ରେନୋଭେସନ୍ ୱାର୍କ ଚାଲିଛି, ସୋ ସେଥିପାଇଁ ଆମେ ଏବେଠୁ ଇନଷ୍ଟଲ୍ କରୁନୁ। ବିଫୋର 15 ଡେଜ୍ ୱିଲ୍ ଡୁ ଏଭ୍ରିଥିଙ୍ଗ। ଆମର ଆଜ୍ ପର୍ ସବୁ ବର୍ଷ ବି ଆମେ କରୁ, ସବୁ ଏକ୍ଜାମିନେସନ୍ ହଲ୍, ସବୁ ଗ୍ୟାଲେରୀ, କ୍ଲାସରୁମ୍ ଯେଉଁଠି ବି ହୁଏ, ଆମର ଟୋଟାଲ୍ଟା CCTV କଭରେଜ୍ରେ ଥାଏ, ଆଣ୍ଡ ତା'ର ଜମା ଆମର ଡିସ୍ରପ୍ସନ୍ ବି କିଛି ନଥାଏ, ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ଡନ୍ ଆଜ୍ ପର୍ ରୁଲ୍। ଆଉ ଯାହା ବି ଅଛି ଆମର ନେସେସରିଲି ଆମେ ସେ ଷ୍ଟେପ୍ସ ଟେକ୍ଅପ୍ କରୁ। 23rd December to 1st January ପର୍ଯ୍ୟନ୍ତ ଆମର ହଲିଡ଼େ ଥିଲା ଏକ୍ସମାସ୍। ଡ୍ୟୁରିଂ ଦ୍ୟାଟ୍ ଆମେ ଅନଲାଇନ୍ ରିଲେଟେଡ୍ ଯାହା ପାଠପଢ଼ା କାର୍ଯ୍ୟକ୍ରମ କରାଇଥିଲୁ। ଆମର SA1 କମ୍ପ୍ଲିଟ୍ ହୋଇଛି ଡିସେମ୍ବରରେ, ତ SA2 ପାଇଁକି ଆମେ ୱିଆର୍ ୱେଟିଂ କି ନୋଟିଫିକେସନ୍ସ ପାଇଁକି ବୋର୍ଡ଼ରୁ। ବର୍ତ୍ତମାନ 50% ଏଭବ୍ ସିଲାବସ୍ କଭର୍ ସରିଯାଇଛି, ଆଣ୍ଡ ଆମର ଯେହେତୁ SA2 ବିଫୋର୍ ଆମର FA3 ଆଣ୍ଡ FA4 ହେବାର ଅଛି, ପାଠପଢ଼ା ଅଲମୋଷ୍ଟ ଗୁଡ଼ ଚାଲିଛି, ଆଉ ଭଲ ବି ଠିକ୍ ଚାଲିଛି। ବୋର୍ଡ଼ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଆମ, କାରଣ ଆମ ସ୍କୁଲରେ ଯେମିତି ରିଭିଜନ୍ କରାହେଉଛି, ମାନେ ସବୁବେଳେ ମାନେ କ୍ଲାସ୍ରେ ସରିଗଲା ପରେ ବିଷୟଟେ ସେଇଟାକୁ ଆଉ ଥରେ ରିଭାଇଜ୍ କରାହେଉଛି, ଏକ୍ଜାମ୍ କରାହେଉଛି, ୟୁନିଟ୍ ଟେଷ୍ଟ କରାହେଉଛି, ଯେମିତିକି ପିଲାଟା ପରୀକ୍ଷା ପାଇଁ ପୁରା ପ୍ରିପେୟାର ହୋଇଯିବ। ଅନ୍ୟପଟେ ଦଶମ ଶ୍ରେଣୀ ପରୀକ୍ଷା ନେଇ କେବେ ବିଜ୍ଞପ୍ତି ପ୍ରକାଶ କରିବ BSE, କୋଭିଡ୍ ଭିତରେ କିଭଳି ହେବ ପରୀକ୍ଷା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।